ଦେଖିପାରୁଥିବେ କେମିତି କଟକ ବାଲିଯାତ୍ରାରେ ଆମର କେମିତି ବାଲିରେ ବୋଇତ କରାହେଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମଜାରେ ବୋଇତ କରିଛନ୍ତି। ମୋତେ ତ ଦେଖିକି ବହୁତ ଭଲ ଲାଗିଲା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆସେ ବନା ହେଇଛି, ଯିଏ ବି ତିଆରି କରିଛନ୍ତି ତାଙ୍କୁ ମୋର ସାଲ୍ୟୁଟ୍, ଆଉ ଭଲସେ ତିଆରି କରିଛନ୍ତି। ତାହେଲେ ଚାଲନ୍ତୁ ଆଜି ବାଲିଯାତ୍ରା ବୁଲିବା। ହାଏ ଗାଇ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଷ୍ଟାଇଲିଶ ମେକଅପ୍ ବ୍ଲଗ୍। ଦେଖିପାରୁଛନ୍ତି ମୁଁ ବର୍ତ୍ତମାନ ରେଡ଼ି ହେଇଗଲି, ବାହାରିଲି ଆମର ଐତିହାସିକ ବାଲିଯାତ୍ରା ବୁଲିବା ପାଇଁ। ଆପଣମାନେ ଆସନ୍ତୁ। ବହୁତ ମାନେ କରୋନା ଥିଲା, ତା ଭିତରେ ବାଲିଯାତ୍ରା ହେଇପାରୁନଥିଲା। ଏଇ ବର୍ଷ ଯେହେତୁ ବାଲିଯାତ୍ରା ହେଉଛି, ଆପଣମାନେ ଆସନ୍ତୁ, ସେଠି ଏନ୍ଜୟ କରନ୍ତୁ। ଆଉ ସେଠି ବହୁତ ସାରା ଷ୍ଟଲ୍ ପଡ଼ିଛି, ଆପଣମାନେ ସେଠି ମନପସନ୍ଦର ଖାଇବା ଖାଇପାରିବେ। ଆଉ ତା ସହିତ ରାମଦୋଳି ପଡ଼ିଛି, ଆଉ ସବୁଠାରୁ ସ୍ପେଶାଲ୍ ଜିନିଷ ହେଉଛି ଆମର ଧୂଆଁ ବିସ୍କୁଟ୍। ତ ମୁଁ ଆଜି ନିଶ୍ଚୟ ଟ୍ରାଏ କରିବି। ତ ମୁଁ ବର୍ତ୍ତମାନ ରେଡ଼ି ହେଇଗଲି, ତାହେଲେ ଚାଲନ୍ତୁ ଆଜି ସେଠି ପହଞ୍ଚିଲା। ଆଜି ଦେଖିବା ଆଜି ସବୁ କ'ଣ କ'ଣ ଆଇଟମ୍ ଅଛି ଖାଇବା ପାଇଁ, ଆଉ ସେଠି ରାମଦୋଳିରେ ବସିବା, ମଜାମସ୍ତି କରିବା। ଆଉ ସେଠି ପହଞ୍ଚିଲି, ଆପଣମାନେ ଦେଖିପାରିବେ କ'ଣ କ'ଣ ସବୁ ହେଉଛି। ଆପଣମାନେ ବି ଆସନ୍ତୁ, ତାହେଲେ ମୁଁ ତ ବାହାରିଲି, ଆପଣମାନେ ବି ଆସନ୍ତୁ, ସେଠି ଦେଖିବେ କ'ଣ କ'ଣ ସବୁ ହେଉଛି। ତ ମୁଁ ଚାଲିଲି, ଭିଡ଼ିଓ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ, ସବୁକିଛି ଜାଣିପାରିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୁଁ ଆସି ବାଲିଯାତ୍ରାରେ ପହଞ୍ଚି ଯାଇଛି। ତାହେଲେ ଚାଲନ୍ତୁ ଭିତରକୁ ଯିବା, ଦେଖିବା ସେମିତି ଆଜି କେତେ ମଜାମସ୍ତି ହେଉଛି, ଆଉ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି। ତାହେଲେ ଚାଲନ୍ତୁ ଭିତରକୁ ଯିବା, ବୁଲିବା, ଆଉ ଦେଖିବା, ଆଉ ତା ଭିତରେ ଖାଇବା, ମଜାମସ୍ତି କରିବା। ତାହେଲେ ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ଆସି ପହଞ୍ଚିଲି ଏ ଯେଉଁ ଆମର ଦେଖିପାରୁଥିବେ ଧୂଆଁ ବିସ୍କୁଟ୍। ତ ମୁଁ ତାକୁ ବର୍ତ୍ତମାନ ଧୂଆଁ ବିସ୍କୁଟ୍କୁ ଖାଇବି, ଆଉ ଆପଣମାନେ ଦେଖିବେ କେମିତି ଧୂଆଁ ବାହାରୁଛି। ଦେଖନ୍ତୁ ମୁଁ ବର୍ତ୍ତମାନ ଖାଇବି ଧୂଆଁ ବିସ୍କୁଟ୍, ଆପଣମାନେ ଦେଖନ୍ତୁ ମୋ ପାଖକୁ ଆସି ପହଞ୍ଚି ଯାଇଛି ଧୂଆଁ ବିସ୍କୁଟ୍, ବର୍ତ୍ତମାନ ମୁଁ ଖାଇବି। ଦେଖିପାରେ କେମିତି ଧୂଆଁ ବାହାରୁଛି। ଦେଖିପାରୁଥିବା ବିସ୍କୁଟ୍ ତ ଖିଆଲା, ବାକି ରାମଦୋଳିରେ ବସିବା, ଆଉ କ'ଣ କ'ଣ ସବୁ ପଡ଼ିଛି ବୁଲିବା, ମଜାମସ୍ତି କରିବା, ଆଉ ଖାଇବା। ତାହେଲେ ଚାଲନ୍ତୁ ରାମଦୋଳିରେ ବସିକି ମଜା ନେବା। ବର୍ତ୍ତମାନ ମୁଁ ଆସି ରାମଦୋଳିରେ ବସିଗଲି, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଉପରକୁ ଉଠିବ, ଆମେ ସବୁ ଭାଇମାନେ ବସିଛୁ। ଭାଇମାନେ ହାଇକି ଦିଅ, ଆମେ ସବୁ ସାଙ୍ଗ ହେଇକି ବସିଛୁ ଭାଇମାନେ। ବର୍ତ୍ତମାନ ଉପରକୁ ଚାଲିଲା ଚାଲିଲା, ଚାଲନ୍ତୁ ଦେଖନ୍ତୁ ବର୍ତ୍ତମାନ ମଜା ହେବ କେମିତି। ବର୍ତ୍ତମାନ ଉପର ତଳକୁ ଖସିବ, ଏଇଠି ଆମେ ଭାଇମାନେ ସବୁ ବସିଛୁ, ଆଜି ମଜା କରିବୁ। ବର୍ତ୍ତମାନ ଉପରକୁ ଉପରକୁ ଉଠି ଉଠି ଯାଉଛି, ତଳକୁ ଛାତି କାଲି ଦୁଃଖ ଦୁଃଖ ହେଉଛି। ଦେଖନ୍ତୁ କେତେ ଉପରେ ଆମେ ବସିଛୁ, ବର୍ତ୍ତମାନ ଖସିଲା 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 ଖସିଲା, ଦେଖନ୍ତୁ କେତେ ବଢିଆ ମଜା ଲାଗୁଛି। ବହୁତ ବର୍ଷ ପରେ ମୁଁ ଆଜି ରାମଦୋଳିରେ ବସିଛି, ଆପଣମାନେ ବି ଆସନ୍ତୁ ରାମଦୋଳିରେ ବସନ୍ତୁ, ମଜା ନିଅନ୍ତୁ, କେତେ ମଜା ଲାଗୁଛି। ଆପଣମାନେ ବସିଲେ ବହୁତ ଡର ବି ଲାଗୁଛି ତଳକୁ ଖସିଲା ବେଳକୁ, ଆପଣମାନେ ଆସନ୍ତୁ ଦେଖିବେ। କହିଲି ଆପଣମାନେ ଦେଖିଲେ ଆମେ ରାମଦୋଳିରେ ଜଷ୍ଟ କେମିତି ବସିକି ମଜା କରିଥିଲୁ। ତାହେଲେ ଚାଲନ୍ତୁ ବାଲିଯାତ୍ରା ବୁଲିବା, ଏନ୍ଜୟ କରିବା, ଚାଲନ୍ତୁ ବାଲିଯାତ୍ରା ଏନ୍ଜୟ କରିବା। ଦେଖିପାରୁଛନ୍ତି ଆପଣମାନେ ଏଠି କେମିତି ଧବଳେଶ୍ୱରର ମନ୍ଦିର କରାହେଇଛି, ମାନେ ଯେମିତି ଅରିଜିନାଲ ନୁହଁ, ଲାଗିବ ଅରିଜିନାଲ, କାହିଁକିନା ଏଥର ବହୁତ ଲୋକ ଧବଳେଶ୍ୱର ଯାଇପାରିନଥିଲେ, ସେଥିପାଇଁକା ଏଠି ଗୋଟେ ଧବଳେଶ୍ୱର ମନ୍ଦିର କରାହେଇଛି। ଏହାକୁ ଲୋକ ବି ବହୁତ ସାରା ଦେଖୁଛନ୍ତି, ଆପଣମାନେ ବି ଆସନ୍ତୁ ଦେଖନ୍ତୁ। ଆଉ ଏଇଠି ଦେଖିପାରୁଥିବେ ଆମର ଯେମିତିକି ଆମର ବାରବାଟୀ ଦୁର୍ଗ ଯେଉଁ ଗେଟ୍ ହେଇଛି, ସେଇଠି ଆପଣମାନେ ଆସିକିରି ଅରିଜିନାଲ ଦେଖିପାରିବେ। ଏଠି ବି ଆମର ବାଲିଯାତ୍ରାରେ ହେଇଛି, ଆପଣମାନେ ଆସି ଦେଖନ୍ତୁ, ଏତେ ଭଲ ସୁନ୍ଦର ହେଇଛି। ଏଠି ବହୁତ ସାରା ଲୋକ ବି ଆସୁଛନ୍ତି ଦେଖୁଛନ୍ତି, ଆଉ
ଏଠି ଆମର ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚ ବି କରାହେଇଛି, ଚର୍ଚ୍ଚ କେତେ ସୁନ୍ଦର ହେଇଛି, ତାକୁ ଭଲସେ କରିଛନ୍ତି, ଭଲ ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ ଆମର ଯେଉଁ ହାଇକୋର୍ଟ ଅଛି, ହାଇକୋର୍ଟକୁ କେମିତି ପ୍ରେଜେଣ୍ଟେସନ୍ କରାହେଇଛି, ତ ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ, ଜାଣିପାରିବେ କେମିତି ମଜାମସ୍ତି କରନ୍ତି, କେତେ ମାନେ ଏଠିକି ଆସିଲେ ଫ୍ରି ଲାଗିବ ବୁଲିବା ପାଇଁକା। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଦେଖିପାରୁଛନ୍ତି ମସଜିଦକୁ କେମିତି ଭଲସେ ପ୍ରେଜେଣ୍ଟେସନ୍ କରାହେଇଛି, ତ ମୋତେ ତ ବୁଲିକି ଭଲ ଲାଗିଲା। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ହଁ କମେଣ୍ଟ କରିବାକୁ ଭୁଲିବେନି, କାହିଁକି ନା ଆପଣଙ୍କ ମତାମତ ହିଁ ଆମକୁ ପ୍ରୋତ୍ସାହିତ କରିଥାଏ। ରହିଲି, ଜୟ ଜଗନ୍ନାଥ। ଆପଣମାନେ ତ ଦେଖିଲେ ମୁଁ ସବୁଆଡ଼େ ବୁଲିଲି, ଖାଇଲି, ଆଉ କେମିତି ମଜାମସ୍ତି କଲି। ଆପଣମାନେ ଆସନ୍ତୁ, ଏଠି ବୁଲନ୍ତୁ, ମଜା ନିଅନ୍ତୁ। ଆଉ ଏଠି ବି ଆପଣମାନେ ତ ଦେଖିଲେ ଆମର ଯେଉଁ ଅଛି ମସଜିଦ, ଆମର ଚର୍ଚ୍ଚ, ଆଉ ବହୁତ ସାରା ଜିନିଷକୁ ଏଠି ପ୍ରେଜେଣ୍ଟିଭ୍ କରାହେଇଛି। ଆପଣମାନେ ଆସନ୍ତୁ, ନିଜେ ଦେଖିବେ, ଆଉ ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ଓ ମୋତେ ତ ବୁଲିକି ଭଲ ମଜା ଲାଗିଲା। ଆପଣମାନେ ଆସନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ, ତାର ଜାଣିପାରିବେ କି କଟକ ବାଲିଯାତ୍ରାର କି ମଜା ଥାଏ। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଲଭ୍ ୟୁ।